ଆଜିର ସଂକଳ୍ପ ଯାତ୍ରା ଅଭିଯାନ ଉପସ୍ଥିତ ସମସ୍ତ ମା ଭଉଣୀ ଓ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମରେ ମୁଁ ମମତା ଗହି, ଏସ୍ଏଚ୍ଜିର ଜଣେ ସଭ୍ୟା, ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଆମ୍ଭର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ଦାମୋଦର ଦାସ ମୋଦି 2016 ମସିହାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଲଞ୍ଚ କରିଥିଲେ। ଏହି ଯୋଜନାରୁ 5 କୋଟିରୁ ଅଧିକ ପରିବାର ଲାଭବାନ ହୋଇଛନ୍ତି। ମା ଭଉଣୀ ମାନେ ଅଳ୍ପ ସମୟରେ ରନ୍ଧନ କାର୍ଯ୍ୟ ସମାପ୍ତ କରିପାରିଛନ୍ତି ଆଉ ଅନେକ କାମ ଧନ୍ଦା କରି ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। କାଠରେ ରନ୍ଧା ବନ୍ଦ ହେବା ଦ୍ୱାରା ଜଙ୍ଗଲ ସୁରକ୍ଷା ମଧ୍ୟ ହୋଇପାରୁଛି। କାଠରେ ରାନ୍ଧିଲା ବେଳେ କାଠରୁ ଯେଉଁ ଧୂଆଁ ବାହାରେ, ଏଥିପାଇଁ ଶ୍ୱାସଜନିତ ରୋଗ ମଧ୍ୟ ହୋଇପାରେ। ଏହି ଯୋଜନା ମାଧ୍ୟମରେ ଆମ୍ଭମାନଙ୍କର ବହୁତ ଉପକାର ହୋଇପାରୁଛି। ଏହି ସବୁ କେନ୍ଦ୍ର ସରକାରଙ୍କ ଜରିଆରେ ହୋଇପାରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।